ଲୋକଟା ନିଶାଗ୍ରସ୍ତ ଥିଲା। ନିର୍ମମ ଭାବରେ ପିଟି ଚାଲିଥିଲା ତା ସ୍ତ୍ରୀକୁ। ସାହି ସାରା ଲୋକ ଜମା ହେଇ ଦେଖୁଥିଲେ ସେହି ଦୃଶ୍ୟ। କେହି କେହି ଏ ସ୍ତ୍ରୀ ଲୋକଟା ପାଇଁ ଆହା କରୁଥିଲେ ତ କିଏ ମୁହଁକୁ ଲୁଚେଇ ମୁରୁକି ହସ ମାରୁଥାଏ। କିଏ କହୁଥିଲା ସ୍ୱାମୀଟା ମଧୁଆ ଲମ୍ପଟ, ତ କିଏ କହୁଥିଲା ସ୍ତ୍ରୀର ଚାରିତ୍ରିକ ଦୋଷ ଅଛି। ସ୍ୱାମୀଟା ଅସଭ୍ୟ ଭାଷାରେ ଗାଳିଗୁଲଜ କରି ପିଟି ଚାଲିଥିଲା। ସ୍ତ୍ରୀ ଲୋକଟା ନୀରବରେ ସବୁ ମାଡ଼ ଗାଳି ସହି ଯାଉଥିଲା। ହଠାତ୍ ସେ ଲୋକଟା ଗୋଟେ ଗୋଇଠା ପକାଇଲା ସ୍ତ୍ରୀ ଲୋକର ଫୁଲିଲା ପେଟ ଉପରେ, ଯାହାର ଭିତରେ କଡ଼ ଲେଉଟାଉଥିଲା 5 ମାସ ଭ୍ରୂଣଟିଏ। କିନ୍ତୁ ସେ ଗୋଇଠା ବାଜିଲା ବେଳକୁ ବଦଳି ଯାଇଥିଲା ଦୃଶ୍ୟପଟ। ସ୍ୱାମୀ ପଡ଼ିଥିଲା ତଳେ, ସ୍ତ୍ରୀ ପିଟି ଚାଲିଥିଲା ତାକୁ ବିଧା ଆଉ ଗୋଇଠା। ଏ ଦୃଶ୍ୟ ଦେଖୁଥିବା ଜଣେ ପୁରୁଖା ଲୋକ କହିଲା, ପ୍ରଥମେ ମାଡ଼ ଖାଉଥିବା ନାରୀଟା ଗୋଟେ ସ୍ତ୍ରୀ ଥିଲା, ଏବେ ମାଡ଼ ମାରୁଥିବା ନାରୀଟି ଗୋଟେ ମା।